ସିଏ ବି ବାହା ହୋଇଥିଲା, ଇଏ ବି ବାହା ହୋଇଥିଲା, କିନ୍ତୁ ଉଭୟଙ୍କ ଭିତରେ ଥିଲା ଚୋରାପିରତି। ଆପଣ କହିପାରନ୍ତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଲୁଚା ଛପାରେ ସମ୍ପର୍କ, ଭଲ ପାଇବା, ସବୁକିଛି, କିନ୍ତୁ ମୁଠାଏ ଟଙ୍କା ସମ୍ପର୍କକୁ ବଙ୍କା କରିଥିଲା। ପ୍ରତିଶୋଧ ଓ ରାଗର ଚରମ ନିଆଁରେ ଜଳୁଥିଲା ପ୍ରେମିକ। ଲୁଚି ଲୁଚି ପ୍ରେମ କରୁଥିବା ମଣିଷଟା ଜହ୍ଲାଦ ପାଲଟିଗଲା। ଯାହା ଚାହୁଁଥିଲା ତାକୁ ମିଳିଲାନି, ଆଉ ଶେଷରେ ବିଚ୍ ରାସ୍ତାରେ ପ୍ରେମିକାକୁ ହାତୁଡ଼ିରେ ପିଟି ପିଟି ଜୀବନରୁ ମାରିଥିଲା। ଆଉ ପ୍ରେମିକା ବି ଜାଣିନଥିଲା ଯେ ସେ ଲୁଚି ଲୁଚି କରୁଥିବା ଚୋରା ପ୍ରେମ ଦିନେ ତା ପାଇଁ ଘାତକ ସାଜିବ। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର। ମୃତ ମହିଳା ଜଣକ ହେଉଛନ୍ତି ପଦ୍ମିନୀ ମହାରଣା, ଯାହାଙ୍କର ଚୋରା ସମ୍ପର୍କ ଗଢ଼ି ଉଠିଥିଲା ସୁପ୍ରିମ ମହାରଣାଙ୍କ ସହ। ଉଭୟଙ୍କ ମଧ୍ୟରେ ସମ୍ପର୍କ ବେଶ ଭଲ ଥିଲା, ହେଲେ ଟଙ୍କା କେଇଟାକୁ ନେଇ ଉଭୟଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ। ପଦ୍ମିନୀ ସୁପ୍ରିମଙ୍କ ଠାରୁ କିଛି ଟଙ୍କା ନେଇଥିଲେ ଆଉ ତାକୁ ଫେରାଇ ନଥିଲେ। ଏହାକୁ ନେଇ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ସୁପ୍ରିମ ତାଙ୍କୁ ଟଙ୍କା ମାଗିଥିଲେ ମଧ୍ୟ ପଦ୍ମିନୀ ଦେଇନଥିଲେ। ଗତ ମଙ୍ଗଳବାର ଦିନ ପଦ୍ମିନୀ ଜୁନପାଳ ଛକ ନିକଟରେ ବସ୍ରୁ ଓହ୍ଲାଇ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ଅଭିଯୁକ୍ତ ସୁପ୍ରିମ ତାଙ୍କୁ ଅଟକାଇଥିଲା ଏବଂ ଟଙ୍କା ମାଗିଥିଲା। ପଦ୍ମିନୀ ଦେବାକୁ ମନା କରିବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲା ସୁପ୍ରିମ। ଉତ୍କ୍ଷିପ୍ତ ହୋଇ ଏକ ହାତୁଡ଼ିରେ ପଦ୍ମିନୀଙ୍କ ମୁଣ୍ଡକୁ ଛେଚିଥିଲା ଅଭିଯୁକ୍ତ ସୁପ୍ରିମ, ଯେଉଁଥିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ ପଦ୍ମିନୀ। ତାଙ୍କୁ ଉଦ୍ଧାର କରାଯାଇ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାର ପର୍ଦ୍ଦାଫାସ କରିଛି କପ୍ତିପଦା ପୋଲିସ। ପୋଲିସ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଜୁନପାଳ ଗ୍ରାମରୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହାତୁଡ଼ିକୁ ଜବତ କରିଛି। ଅଭିଯୁକ୍ତ ଧରାପଡ଼ିବା ପରେ ନିଜେ ଏସବୁ ଘଟଣା ପୋଲିସ ଆଗରେ ସ୍ୱୀକାର କରି କହିଛି। 2001-11-2022 ଯେଉଁଟା ଗୋଟେ ମର୍ଡ଼ର କେସ୍ଟେ ରେଜିଷ୍ଟର ହୋଇଥିଲା 302 IPC ମୋତେ 1 ତାରିଖ ଦିନ ଦିନ 11:30-11:30 ଭିତରେ ଗୋଟେ ଖବର ଆସିଲା ଯେ ବଡ଼ଜୁନପାଳ ଯେଉଁଟା କପ୍ତିପଦା ଥାନା ଅଣ୍ଡରେ ଏରିଆ ଅଛି, ସେଇ ପାଖରେ 100 ମିଟର ଦୂରରେ ଗୋଟେ ବଡ଼ିଟେ ପଡ଼ିଛି। ତ ଇନ୍ଷ୍ଟାଣ୍ଟଲି ଆମେ 108 ଆମ୍ବୁଲାନ୍ସ ଆଣ୍ଡ ଆମର 112 ପୋଲିସର ଯେଉଁ PCR ଅଛି 108ରେ ତାଙ୍କୁ ସିଫ୍ଟ କରିଥିଲୁ ହସ୍ପିଟାଲ। ସେତେବେଳକୁ ସେ ଲେଡ଼ି ଜଣଙ୍କ ଜୀବିତ ଥିଲେ, ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ପରେ ହସ୍ପିଟାଲରେ ସେ ଡେଥ୍ ତାଙ୍କର କରିଯାଇଥିଲେ। ସବସେକ୍ୱେଣ୍ଟଲି କେଉଁ ପରିସ୍ଥିତିରେ କ'ଣ ଘଟଣା ଘଟିଥିଲା, କିଏ ଚାନ୍ସ ୱିଟନେସ୍ ଥିଲେ, ତାକୁ ଆଧାର କରି ଆମର ଯିଏ ସସ୍ପେକ୍ଟ ଅଛନ୍ତି, ଯିଏ ଆଜି ଧରା ହେଇଛନ୍ତି, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ ଗତ 2/11/2022। ତାଙ୍କର ଆପ୍ରିହେନ୍ସନ୍ ପରେ ଜଣାପଡ଼ିଲା ଯେ ସେ ଲେଡ଼ିଙ୍କ ସାଙ୍ଗରେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା, ଯେଉଁଟାକି 6-7 ଇୟର୍ସ ହେଲା ଲାଷ୍ଟ ଥିଲା। ଏବଂ ସେଇ କାରଣ ଯୋଗୁଁ ଯେତେବେଳେ ଲେଡ଼ି ଜଣକ ତାଙ୍କୁ ଆଭଏଡ଼ କଲେ ଏବଂ ଏଇ ଆକ୍ୟୁଜ୍ ଯିଏ ଅଛନ୍ତି ତାଙ୍କୁ ବାରମ୍ବାର ଯେଉଁ ପଇସା ମୁଁ ଦେଇଛି ତାକୁ ଫେରା, ଏଇ ଟାଇପ୍ର ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଆରମ୍ଭ ହୋଇଥିଲା। ଯେଉଁ ଗତ 2-3 ମାସର ଡିସ୍ପ୍ୟୁଟ୍ ପରେ 1 ତାରିଖ ଦିନ ଯେତେବେଳେ ସେ ଲେଡ଼ି ଜଣଙ୍କୁ ଇଏ କହିଥିଲେ ତୁ କେଉଁଠି ଅଛୁ କ'ଣ ଅଛୁ, ଲେଡ଼ି ଜଣଙ୍କ ତାଙ୍କ ଲୋକେସନ୍ ଯେତେବେଳେ କହିଥିଲେ, ଯେଉଁ ବସ୍ରେ ଆସୁଥିଲେ ସେ ବସ୍ର ପିଛା କରି ଆକ୍ୟୁଜ୍ ଜଣଙ୍କ ସେଇ ବଡ଼ଜୁନପାଳ ଛକରୁ 100 ମିଟର୍ସ ଦୂରରେ ଗୋଟେ ହାତୁଡ଼ି ସାହାଯ୍ୟରେ ତାଙ୍କ ମୁଣ୍ଡକୁ ମାରି ତାଙ୍କୁ ହତ୍ୟା କରିଥିଲେ। ଏବଂ ଏହା ତାଙ୍କର ଯେଉଁଟା ଆମ ଲିଡ଼ିଂ ଟୁ ଡିସ୍କଭରି, କେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲେ, କ'ଣ କରିଥିଲେ, ସେଇଥିରେ ସେ କନଫେସ୍ କରିଥିଲେ। ଆମେ ତାଙ୍କ ପାଖରେ ଉପଯୁକ୍ତ ପ୍ରମାଣ ପାଇ ଆରେଷ୍ଟର ସମସ୍ତ ଫର୍ମାଲିଟି ଫୁଲଫିଲ୍ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ। ସମ୍ପର୍କ କିଛି ମୁହୂର୍ତ୍ତରେ ଶେଷ ହୋଇଗଲା ସାମାନ୍ୟ କିଛି ଟଙ୍କା ପାଇଁ। ଏ ପ୍ରେମ ଯେ ଦିନେ ତା ପାଇଁ ଘାତକ ସାଜିବ ଏକଥା ଜଣାନଥିଲା ପଦ୍ମିନୀଙ୍କୁ। ସାମାନ୍ୟ କିଛି ଟଙ୍କାର ବିବାଦ ଯୋଗୁଁ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା ଆଉ ଚାଲିଯାଇଥିଲା ଜଣଙ୍କର ଜୀବନ। ଉଦଳାରୁ ସନ୍ତୋଷ କୁମାର ବାଚ୍ନିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।